ହାଇ ଫ୍ରେଣ୍ଡସ୍, ୱେଲକମ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଟ୍ରାଭେଲ୍ ୱିଥ୍ ଶଙ୍କର। ଏବେ ମୁଁ ଅଛି କାକଟପୁର ନୟା ହାଟରେ, ଯେଉଁଟାକି ପାନ ହାଟ। ଆଉ ଚାଲନ୍ତୁ ଯିବା ଦେଖିବା ପାନ ହାଟ କେମିତି ହେଉଛି, ଆଉ ଓଡ଼ିଶାର ସବୁଠୁ ବଡ଼ ହାଟ ହେଉଛି ପାନ ହାଟ। ଏବେ ଏଠି ଦୁଇଟା ହାଟ ଅଛି, ଆଉ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ମଧ୍ୟ ହାଟ, ପ୍ରାଇଭେଟ୍ ହାଟ ଗୋଟେ, ଗଭର୍ଣ୍ଣମେଣ୍ଟ ହାଟ ଗୋଟେ। ମୁଁ ଏବେ ଗଭର୍ଣ୍ଣମେଣ୍ଟ ହାଟରେ ଅଛି, ଯେଉଁଠିକି ପ୍ରବଳ ଲୋକ, ପ୍ରବଳ ଚାଷୀ, ପ୍ରବଳ ବେପାରୀ ଆସନ୍ତି। ଆଉ ଏଠି ବାହାରୁ ମଧ୍ୟ ପାନ ସପ୍ଲାଏ ହୁଏ, ଯେମିତିକି କୋଲକାତା, ଢାକା ଆଉ ବାଂଲାଦେଶ, ଏରା ସବୁ ଏଠୁ ଏଇଠୁ ହିଁ ଯାଏ ପାନ। ଆଉ ଚାଲନ୍ତୁ ଯିବା ଦେଖିବା ହାଟ ଭିତରେ କେମିତି ରହିଛି, ଚାଲନ୍ତୁ ଯିବା ଦେଖିବା କେମିତି ପାନ। ବହୁତ ଗୁଡ଼ାଏ ଆଡ଼ୁ ବେପାରୀ ଆସନ୍ତି, ଚାଷୀ ମଧ୍ୟ ବହୁତ ଦୂର ବାଟରୁ ଆସନ୍ତି। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା ହାଟ ଭିତରୁ କେମିତି ରହିଛି ହାଟ ଦେଖିବା। ବସିଛି ପାନ ଦେଖନ୍ତୁ, ଦେଖନ୍ତୁ ହାଟ ହାଟ ମଧ୍ୟ କେତେ ଭିଡ଼ ଅଛି ଦେଖନ୍ତୁ। ସକାଳୁ ସକାଳୁ ହାଟ ଲାଗେ, ଚାରିଟା ସାଢେ ଚାରିଟା ଯାଏଁ ହାଟ ଲାଗେ। ବହୁତ ଦୂର ଦୂର ଜାଗାରୁ ବେପାରୀ ଆସନ୍ତି, ଚାଷୀ ବି ବହୁତ ଦୂର ଦୂର ଜାଗାରୁ ଆସନ୍ତି। ଓଡ଼ିଶାର ସବୁଠୁ ବଡ଼ ହାଟ ପାନ ହାଟ, ବି ସବୁଠୁ ବଡ଼ ପାନ ହାଟ ଓଡ଼ିଶାର। କିନ୍ତୁ ଶୀତ ଦିନ ବହୁତ ଅଧିକା ଥାଏ, ପାନ ହଜାରକୁ ଦେଢ଼ ହଜାର, ଦୁଇ ହଜାର ଏମିତି ରହିଥାଏ। ପାନ ହାଟ ସରିଆ ସରିଆ ହେଇଗଲାଣି, ଆଉ ଟାଇମ୍ ବି ସାଢ଼େ ସାତଟା ଆଠଟା ହେଲାଣି। ପାନ ହାଟ ପୁରା ଭୋରୁ ଭୋରୁ ଲାଗେ, ଚାରିଟା ସାଢେ ଚାରିଟା ରାତିରୁ, ଏବେ ସାଢ଼େ ସାତଟା ଆଠଟା ହେଇଗଲାଣି। ସେଥିପାଇଁ ପାନ ହାଟ ସରିଆ ସରିଆ ଉପରେ ଦେଖନ୍ତୁ ଏଠି କେମିତି ପାନ ବସିଛି, ଦେଖନ୍ତୁ ପାନ ହାଟ ସରିଲା ପରେ କେମିତି ପାନ ବେପାରୀମାନେ କେମିତି ପାନ ଯେ ଯାହା କିଣିଥାନ୍ତି କେମିତି ବସଉଛନ୍ତି ପାନ।
ଦେଖନ୍ତୁ ଇଏ କେମିତି ପାନ ଇଏ ସବୁ ବାହାରକୁ ଯିବ, ଯେମିତିକି କଲିକତା, ଢାକା, ବାଙ୍ଗଲାଦେଶ ସବୁ ଏଇଠି ହିଁ ପାନ ଯାଏ। ଦେଖନ୍ତୁ କେତେ ବଡ଼ ବଡ଼ ଝୁଡ଼ିରେ କେତେ ଅଧିକ ପାନ ଅଛି। ଦେଖନ୍ତୁ ଏଠି ମଧ୍ୟ ହାତ ମଧ୍ୟ ଦେଖନ୍ତୁ ପାନ କେମିତି ବସୁଛି, ଏଠି ଶହେ ଶହେ ବସୁଛି, ସମସ୍ତେ ପାନ ବସେଇ ପାରିବେନି। ଧାନ ଗାଡି ପୁରା ଲୋଡ୍ ହେଇଗଲା, ଆଉ ପୁରା ଏବେ ଯିବ ଚାଲ। ଧାନ ପୁରା ବେପାରୀ ପୁରା ଗାଡିରେ ଲୋଡ୍ ହେଇକି ଏବେ ଗଲେ। ଦେଖନ୍ତୁ ଏଇ ମଧ୍ୟ ଗାଡି ପୁରା ରେଡି, ପୁରା ପାନ ଲୋଡ୍ ହେଇକି ସବୁ। ତେବେ ଇଏ ଥିଲା କାକଡପୁରର ପାନ ହାଟ, ନୟା ହାଟ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।